ବିନିକାର ଶାନ୍ତିଲତା ମେହେର ସୃଜନଶୀଳତା ରହିଛି ତାଙ୍କ ରକ୍ତରେ। ବାପାଙ୍କ ନିକଟରୁ ସମ୍ବଲପୁରୀ ବାନ୍ଧକଳା ଆୟତ୍ତ କରି ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ବେଶ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟ 23 ଜଣ ମହିଳାଙ୍କୁ ଦେଇଛନ୍ତି ରୋଜଗାର। ଆୟ ସହିତ ନୂଆ ନୂଆ ଡିଜାଇନର ବାନ୍ଧ ତିଆରି କରି ସମ୍ବଲପୁରୀ ବସ୍ତ୍ରକୁ ଦେଇଛନ୍ତି ନୂଆ ଉଚ୍ଚତା। ଏ ଯାତ୍ରା ତାଙ୍କ ପାଇଁ ଯେତିକି ଖୁସି ସେତିକି ଉତ୍ସାହ ଦେଇଛି। ଶାନ୍ତିଲତା କୁହନ୍ତି, ଦୁଇ ଜଣ ମହିଳାଙ୍କୁ ନେଇ ଆରମ୍ଭ କରିଥିଲି ଏହି କାମ, ଏବେ ନିୟୋଜିତ ଅଛନ୍ତି 23 ଜଣ। ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳିବ ତେବେ 400 ଜଣ ମହିଳାଙ୍କୁ କରିପାରିବି ନିୟୋଜନ। ଯୁଡ଼େ ଲେଡ଼ିସ୍ ନେଇକରି ମୁଁ କାମ କରୁଥିଲି, ଏହାଦି ମୋର ପାଖେ 20-22 ଲେଡ଼ିସ୍ କାମ କରୁଛନ୍। ସୂତା ଗୁରହାନୁ, କମ୍ପୁରାନୁ, ଘୁନିଟା ସବୁ କରୁଛନ୍। ଆରୁ ପିଲା 3 ଅଛନ୍ ଯେ ବାନ୍ଧ କରିକରି ତାଙ୍କର ଘରକେ ଫ୍ରେମ୍ ନେଇ ଦେଉଛନ୍। ଯେନ୍ ଲେଡ଼ିସ୍ ମାନେ ଆସି ତାଙ୍କର ଘରମାନକେ ବାନ୍ଧୁଛନ୍, ଆମର ଇନାଇକରି ଶିଖିଲେ ପହେଲା, ଆର୍ ତାଙ୍କର ଘରେ ବାନ୍ଧୁଛନ୍। ଆରୁ ସେ ପିଲା ଯୋଡ଼କ କଲର୍ ବି କରି ଲାଗ୍ସନ୍ ମୋର ସାଙ୍ଗେ, ଆରୁ ତାଙ୍କର ଘରକେ ଯାଇକରି ସେ କମଡ଼ା ନେଇ ଆନିକରି ସବୁ କରସନ୍। ସେଟା ଆଗ୍କେ ଇହାଦେ ତ 20-22 ଲୋକର କାମ କଲେନ, ମୁଇଁ ଭାବୁଛେଁ ଯେ ଆଗ୍କେ ଯଦି ଆହୁରି ବଢ଼ବେ 2-400 ଲୋକ ବଢ଼ବେ ମୋର ପାଖେ, ବୋଲେ କିଛି ସରକାରନୁ ଯଦି ସୁବିଧା ମିଳିତା ବେଲେ ଆମେ ଆଗ୍କେ ଟିକେ ବଢ଼ି ପାରତୁ। ଆରୁ ସୂତାକୁ ସୂତା ଯୋଡ଼ି ବୁଣା ଚାଲିଛି ଶାଢ଼ୀ, କିଏ ଧଡ଼ି ବାନ୍ଧ କରୁଛନ୍ତି ତ କିଏ କରୁଛନ୍ତି ବଡ଼ି ବାନ୍ଧ। ଫ୍ରେମ୍ ଉପରେ ଅଙ୍କାଯାଇଛି ଆବଶ୍ୟକୀୟ ଗ୍ରାଫ୍। ଗ୍ରାଫ୍ ଡିଜାଇନ୍ ଉପରେ ବିଭିନ୍ନ ରଙ୍ଗର ସୂତାରେ ସିଲେଇ ହେଉଛି ସମ୍ବଲପୁର ସୂକ୍ଷ୍ମ କଳାକୃତି। ହାତ ଧରି କାମ ଶିଖାଇ ଦେଉଛନ୍ତି ଶାନ୍ତିଲତା। କେତେଜଣ ମହିଳା ପାୱାର ଲୁମ୍ରେ ସୂତା ଗୁଡ଼ାଉଥିଲା ବେଳେ ଆଉ କେଉଁଠି ତିଆରି ହେଉଛି ଗ୍ରାଫ୍। ପ୍ରାକୃତିକ ରଙ୍ଗରେ ସୂତାକୁ ରଙ୍ଗୀନ ପାଇଁ ଶାନ୍ତିଲତା ଦେଇଥାନ୍ତି ପ୍ରଶିକ୍ଷଣ। ଏଠାରେ କାମ କରୁଥିବା କୁନ୍ତିଲତା ମେହେର ଓ ବଡ଼ ମେହେର କୁହନ୍ତି, ଆମେ ଘରେ ବସିଥିଲୁ, ପାଖରେ ଦକ୍ଷତା ଥିଲା କିନ୍ତୁ ଉପଯୋଗ ହୋଇପାରୁନଥିଲା। ଏଠାରେ କାମ ହେଉଥିବା ଜାଣିବା ପରେ ଏଠାକୁ ଆସିଛୁ। ଏଠାରେ କାମ କରି ମାସକୁ 5-6 ହଜାର ଟଙ୍କା ପାଉଥିବାରୁ ଆମ ଘର ଚଳିଯାଉଛି। ନରସିଂହ ମେହେର କହିଛନ୍ତି, ଏଠାରେ 3 ବର୍ଷ ହେଲା କାମ କରୁଛି, ବାନ୍ଧକଳାର ଗ୍ରାଫ୍ କରୁଛି। ଦେଶ ବିଦେଶରେ ଚାହିଦା ଥିବାରୁ ଏଠାରେ ମୋର ନୂଆ ପରିଚୟ ତିଆରି ହେବାର ସ୍ୱପ୍ନ ଦେଖୁଛି। ଆମେ ଏକ୍ଚୁଆଲିଟା ଆମେ ଘରେ ବସିଥିଲୁ, ଘରେ ଆମର ପରିବାରରେ ଏନ୍ତା ସୁରୁଖୁରୁରେ ଚଲି ଚୁଲା ଯାଉଥିଲୁ। ଆରୁ ଗୋଟେ ଆମର ଶାନ୍ତି ନାନୀ ବାହାର କଲା ଗୋଟେ ସୂତା କାମ ଯେ, ବୋଇଲେ ବାବୁ କମ୍ପ୍ୟୁଟର କାମ କରୁଛେ ଗୋଟେ ଦୋକାନରେ ରହୁଛେ ବିଏ ସାରି କରି, ଆରୁ ମୁଇଁ ଘରେ ବସିଥିମି ଏକଲା କାଁ କର୍ମି ବୋଲିକରି, ମାନେ ସୁରୁଖୁରୁରେ 5-6 ହଜାର ହେଇଗଲେ ବି କିଛି ଆମର ତ ପରିବାର ଚଲୁଛି। ଏଥିରୁ ସର୍ଭିସ୍ କରବାଲେ ଆମେ ବିନକା 3 ମାସ ହେଲାନୁ ଆସିଲୁ ନ, ଆଉ କିଛି କାମ ନାଇଁ ମିଳୁଥାଇ ବୋର୍ ହେଇଯାଇଥିଲି ନ, ବେଲେ ବିନକାରେ ରହିଲି କି ଏନ୍ତା କହିଲି ମୋର ଭାଉଜକୁ, ବେଲେ ସେମାନେ କହିଲେ କି ଶାନ୍ତି ମ୍ୟାଡ଼ମ୍ ମୋର ଦେବୀ କମ କୁମା ବାନ୍ଧବ କାମ କହିଲି ଯେ ହଁ କହିଲି ଆଣିଦେଲି, ଏଇଟା 4-5 ଛନ୍ ହେଲାନ ବାନ୍ଧିଲି ନ, ଆର୍ ଏମିତି ବି ଆମର ଟାଇମ୍ ମେକଅପ୍ ହେଇଯାଉଛେ। 3 ବରଷ ହେଲାନ କାମ କରୁଛେ, ମୁଇଁ ଖାସ କରିକିରି ଗ୍ରାଫ୍ କାଟ୍ସି, ସେ ଗ୍ରାଫ୍ କାଟିକିରି ବାନ୍ଧ କାର୍ଡ଼କୁ ବାନ୍ଧବା ପାଇଁ ଦିଆଯାଇସି। ମୁଇଁ ଗୋଟେ ଭୁଲିଆ ପିଲା ହେଇଥିବାରୁ ମୁଇଁ ନିଜକେ ଏଇ କାମ ଲାଗି ବହୁତ ଗର୍ବିତ କରୁଛେ। ସମ୍ବଲପୁରୀ ଶାଢ଼ୀର ଦେଶ ବିଦେଶରେ ଚାହିଦା ଥିବାରୁ ମୁଇଁ ଆଶା କରୁଛେ ମୋର ବି ନା ଦିନେ ହେବା। ଜଣେ ମହିଳାଙ୍କ ଦୃଢ଼ ଇଚ୍ଛାଶକ୍ତି କାରଣରୁ ଅନେକ ମହିଳାଙ୍କୁ ମିଳିପାରିଛି ପାରମ୍ପରିକ ବୟନକଳାରୁ ରୋଜଗାର। ବିନିକାରୁ ସୃଜନ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।